ବନ୍ଧୁମାନେ, ନମସ୍କାର। କ'ଣ ଆପଣ ସକାଳୁ ଉଠିବା ପରେ ମଧ୍ୟ ଥକା ଅନୁଭବ କରୁଛନ୍ତି କି? ପେଟ ସଫା ହେଉନାହିଁ କି? ବାରମ୍ବାର ଶରୀର ଅସୁସ୍ଥ ହେଉଛନ୍ତି କି? କେବଳ ଏହା ସାଧାରଣ ସମସ୍ୟା ହେଇନପାରେ। ମନେ ରଖନ୍ତୁ, ଆୟୁର୍ବେଦିକ ଅନୁସାରେ ଏହା ଶରୀରରେ ଟକ୍ସିନ୍ ଜମା ହେବାର ସଂକେତ ହେଇପାରେ। ଟକ୍ସିନ୍ ମାନେ ବିଷାକ୍ତ ଦ୍ରବ୍ୟ ବା ଆମ ଜମା ହେବାର ସଂକେତ ହେଇପାରେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସାଧାରଣ ପାଞ୍ଚଟି ସଂକେତ, ଯେଉଁକି ଆମକୁ ଦର୍ଶାଇ ଦେବ ଆମ ଶରୀର ଭିତରେ ଟକ୍ସିନ୍ ବା ବିଷାକ୍ତ ଦ୍ରବ୍ୟ ଜମା ହେବାରେ ଲାଗିଛି। ମୁଁ ନଗୁରୁ, ଆପଣ ଦେଖୁଛନ୍ତି ନାଇନ୍ ଗୁରୁ ପାଠଶାଲା। ଏଥିରେ ଆମେ ହେଲ୍ଥ ବିଷୟରେ, ଆୟୁର୍ବେଦ ବିଷୟରେ ଏବଂ ବେଟର୍ ଲାଇଫଷ୍ଟାଇଲ୍ ବିଷୟରେ ଚର୍ଚ୍ଚା କରୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ହେଲା ସବୁବେଳେ ସକାଳେ ଥକା ଲାଗିବା। ଅନେକ ଲୋକ ଭାବନ୍ତି ଥକା ଲାଗିବା ଏହା କାମ କରୁଥିବା ବା ପରିଶ୍ରମ ଅଧିକ କରୁଥିବା ସତ୍ତ୍ୱେ ହେଇପାରେ, କିନ୍ତୁ ଏହା ସବୁବେଳେ ସତ୍ୟ ନୁହେଁ। ଆୟୁର୍ବେଦ ଅନୁସାରେ ଶରୀରରେ ଟକ୍ସିନ୍ ବା ବିଷାକ୍ତ ଦ୍ରବ୍ୟ ଜମା ହେବା ଦ୍ୱାରା ମଧ୍ୟ ଏହା ସମସ୍ୟା ଦେଖାଦେଇଥାଏ। ଦ୍ୱିତୀୟ ପଏଣ୍ଟ ହେଲା ପେଟ ସଫା ନ ହେବା। ଆୟୁର୍ବେଦରେ ପେଟକୁ ସ୍ୱାସ୍ଥ୍ୟର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ପେଟ ଯଦି ସଫା ନ ରହେ, ତେବେ ବିଭିନ୍ନ ପ୍ରକାର ସମସ୍ୟାର ସଂକେତ ହେଇପାରେ, ଯେମିତିକି ଗ୍ୟାସ୍, ଏସିଡ଼ିଟି, କବ୍ଜ ଏସବୁ ସମସ୍ୟା ଦେଖାଯାଇଥାଏ। ଏଥିରୁ ଆମେ ଜାଣିବା ଆମ ଶରୀର ଭିତରେ ଟକ୍ସିନ୍ ଜମା ହେଇପାରେ। ଏହା ବି ଗୋଟିଏ କାରଣ। ତୃତୀୟ ପଏଣ୍ଟ ହେଲା ଚର୍ମ ସମସ୍ୟା। ପିମ୍ପଲ୍ସ ଆସିବା, ଚର୍ମ ନିର୍ଜୀବ ଲାଗିବା, ଏଲର୍ଜି ଏସବୁ ସବୁବେଳେ ବାହାରୁ ନୁହେଁ, ଭିତରୁ ମଧ୍ୟ ହୋଇପାରେ। ଆୟୁର୍ବେଦ କହେ, ଶରୀର ଯଦି ସଫା ଥାଏ, ତେବେ ଆମର ଚର୍ମ ସମସ୍ୟା ଦେଖା ଯାଇନଥାଏ। ଚତୁର୍ଥ ପଏଣ୍ଟଟି ହେଲା ବାରମ୍ବାର ଅସୁସ୍ଥ ହେବା। ବାରମ୍ବାର ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ସମସ୍ୟା ଦେଖା ଦେଉଥିଲେ ଆପଣ ଜାଣି ନିଅନ୍ତୁ, ଏହା ମଧ୍ୟ ଗୋଟିଏ କାରଣ ହୋଇପାରେ ଶରୀର ଭିତରେ ବିଷାକ୍ତ ଦ୍ରବ୍ୟ ଜମା ହେବାର। ପଞ୍ଚମ ପଏଣ୍ଟ ହେଲା ମନ ଅସ୍ଥିର ରହିବା। ଲୋକମାନେ ଭାବନ୍ତି ଷ୍ଟ୍ରେସ୍ ଗୋଟିଏ ସାଧାରଣ ସମସ୍ୟା, କିନ୍ତୁ ମନ ଅସ୍ଥିର ରହିବା, ମନରେ ଚିଡ଼ଚିଡ଼ା ଅନୁଭବ ହେବା, ମନ ଧ୍ୟାନ ନ ଲାଗିବା। ତେବେ ପ୍ରଶ୍ନ ହେଉଛି, ଏହାର ସମାଧାନ କ'ଣ? ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ସମୟରେ ଶୁଅନ୍ତୁ, ତାଜା ଖାଦ୍ୟ ଖାଆନ୍ତୁ, ପ୍ରାକୃତିକ ଜୀବନଶୈଳୀ ଆପଣାନ୍ତୁ। ଆଜି ଆମେ ଜାଣିଲେ ଶରୀରରେ ବିଷ ଜମା ହେବାର ସାଧାରଣ ପାଞ୍ଚଟି ସଂକେତ। ଏସବୁ ସଂକେତ ଥିଲେ ଭୟ ହେବାର ଦରକାର ନାହିଁ। ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାର ଏବଂ ଜାଗୃତ ହେବାର ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଇମ୍ୟୁନିଟି ପାୱାରକୁ ବା ରୋଗ ପ୍ରତିରୋଧକ ଶକ୍ତିକୁ ନେଚୁରାଲ୍ ତରିକାରେ କିପରି ଆମେ ବଢ଼ାଇବା। ଧନ୍ୟବାଦ।